ଏଇଟା ପିଲେ ଏଇଟା ଇଣ୍ଟରନେଟ୍ରେ ସବୁ ଅପଲୋଡ଼ ହେବା, ତୁମେ ଦେଖିପାରିବ ସମସ୍ତେ, ପୃଥିବୀର ସମସ୍ତେ ଦେଖିବେ, ବୁଝିପାରିଲ? YouTube.com ଆମର ଅଛି, ମୁଁ କାଗଜ ଦେବି, ସେଇଟା ସର୍ଚ୍ଚ କରିବେ ବୋଲେ, ଆଉ ଅନ୍ୟ ସ୍କୁଲ ମାନଙ୍କର ଯେମିତି ଅଛି ଏଇଟା ବି ଠିକ୍ କରି ଧର। ହଁ ସମସ୍ତେ ଟିକେ ଜୟଗାନ କରିବା। ହଁ କୁହ ସମସ୍ତେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ସ୍ୱାମୀ ବିବେକାନନ୍ଦ କି, ସ୍ୱାମୀ ବିବେକାନନ୍ଦ କି, ସ୍ୱାମୀ ବିବେକାନନ୍ଦ କି, ବନ୍ଦେ ବନ୍ଦେ ବନ୍ଦେ। ଏଇଟା ଧ୍ୟାନ ସବୁଦିନ ଅଭ୍ୟାସ କରିବ। ହଁ ହେଲେ ପାଠ ବି ଭଲ ହେବା ଆଉ ଭଲ ମଣିଷ ବି ହେଇପାରିବ। ହଁ ଆମର ଭିତରେ ଯେନ୍ ଭଗବାନ ଅଛନ୍, ତାଙ୍କୁ ଆମେ ଜାଣିପାରମା ଧ୍ୟାନ ବଳରେ। ହଁ ହଁ ଭଗବାନ ହେଉଛନ୍ ସତ୍ୟ ଆନନ୍ଦ ଜ୍ଞାନ ସ୍ୱରୂପ। ହଁ ହଁ ଠିକ୍ ପିଲେ, ଆସବା ବର୍ଷ ଜାନୁଆରୀ 12 ତାରିଖ ଟିକେ ପାଳନ କରିବେ। ହଁ ସ୍ୱାମୀ ବିବେକାନନ୍ଦଙ୍କର ମୁଁ ଆସିଲେ ମୋର ଷ୍ଟିକର ମାନେ ବି ଅଛି, ମୁଁ ଆଥରେ ଆଣିଲେ ଷ୍ଟିକର ମାନେ ବି ଦେମି। ଭଲ ଲାଗିଲା ପିଲେ ଧ୍ୟାନ? ହଁ ସବୁଦିନ ଅଭ୍ୟାସ କର, ସିଧା ବସବ, ହାତ ଏମିତିକି ରଖବ, ଆଉ ଖିଡ଼ଳା ଟିକେ ଉପରେ କରିବ, ଆଉ 100ରୁ 1 ପର୍ଯ୍ୟନ୍ତ ଗଣ, ଆମେ ସମୟ କମ୍ ଥିଲା ବୋଲିକିରି 20ରୁ 1 ପର୍ଯ୍ୟନ୍ତ ଗଣ। ହଁ 100, 99, 97 ଏମିତିକି ଗଣବ, ଗଣି ସାରିଲା ପରେ ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବ, କେମିତି ଶ୍ୱାସ ଭିତରକୁ ଆସୁଛି କେମିତି ବାହାରକୁ ଯାଉଛି। ହଁ ହେଲା ଠିକ୍। ଏଇଟା ନାଁଟା ମନେ ରଖିଲ, ବିବେକାନନ୍ଦ ବିଶ୍ୱ ଚେତନା ଅଭିଯାନ। ହଁ ଏଇଟା ଯାହାର ଘରେ କମ୍ପ୍ୟୁଟର ଅଛେ ଆଉ ନେଟ୍ ଅଛେ ନିଜେ ଦେଖିପାରବ ବି, ବିବେକାନନ୍ଦ ବିଶ୍ୱ ଚେତନା ଅଭିଯାନ ଯଦି ସର୍ଚ୍ଚ କରିବ ତାହେଲେ ଏଇଟା ମିଳିଯିବ। ଆଜି ତ ନାହିଁ ଟିକେ ଲାଗବା। ହଁ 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 ଦୁଷ୍ଟ ମାନେ ତ ଚାଲା ଚାଲାକ ଥାନ୍ତି। ହଁ ଆସୁଛେ, ସ୍କୁଲ ସ୍କୁଲ ନା ଆସୁଛେ, ହେଲେ ଟିକେ ପଳେଇବ ଟିକେ, ହଁ ତୁମେ ଟିକେ ସିଧା ସିଧା ଧର। ହଁ ଠିକ୍ ହଁ ଠିକ୍ ଅଛି ଠିକ୍ ଅଛି ହେଲା।